ମୁଁ କହି ରଖିବାପାଇଁ ଚାହିଁବି, ବର୍ତ୍ତମାନ ଯେଉଁ ସରକାର 5T କଥା କହୁଛନ୍ତି, 5T ସେ କ'ଣ ଦେଖେଇବାକୁ ଚାହୁଁଛନ୍ତି? ଦୁନିଆକୁ ଶିଖେଇବା ଲୋକ ପ୍ରଥମ ଟି ଟିଚର, ତାଙ୍କ କଥା କାହିଁକି ଭୁଲି ଯାଉଛନ୍ତି? ଆପଣ ଟିରେ ଟ୍ରାନ୍ସପାରେନ୍ସି କହୁଛନ୍ତି, କେଉଁ ଟ୍ରାନ୍ସପାରେନ୍ସି ଦେଖାଉଛନ୍ତି ଆପଣ ମନ୍ତ୍ରୀ ମହୋଦୟ? ଆପଣ କେଉଁ ଟାଇମ୍ କଥା କହୁଛନ୍ତି? 2017 ଆମେ ପାସ୍ କଲୁଣି, 3 ବର୍ଷ ଘରେ ବସିଛୁ, ଆପଣ କେଉଁ ଟାଇମ୍ କଥା ଆମକୁ ଦେଖାଉଛନ୍ତି? ଆମର ଭାଇ ଭଉଣୀମାନେ ଆଜି 37 ବର୍ଷ ହେଲାଣି ସେମାନେ ସିଟି ବିଏଡ୍ କରି ଘରେ ବସିଛନ୍ତି, କେଉଁ ଟାଇମ୍ କଥା ଆପଣ ଦେଖାଉଛନ୍ତି? ଆପଣ ଏଇଭଳିଆ ଟି ଦେଖାଉଛନ୍ତି? 5T ନେଇକରି ଆପଣ ବାହାବା ନେଉଛନ୍ତି? ଆପଣ କହୁଛନ୍ତି ଯୁବବାହିନୀ କରା, ଆପଣ ଯୁବବାହିନୀ ଗଢ଼ିକି ହଜାର ହଜାର କୋଟି କୋଟି ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି, କେଉଁ ଭଳିଆ ଆପଣ ଲାଭ ଦେଉଛନ୍ତି? ଆମେ ଯେତେବେଳେ ସିଟି ବିଏଡ଼୍ କଲୁ, ଆମ ବାପା ମାଆଙ୍କର ଅନେକ ସ୍ୱପ୍ନ, ପୁଅ ବାହାଘର କରିବୁ, ଝିଅ ବାହାଘର କରିବୁ, ଝିଅର ବାହାଘର କରିବୁ, ପୁଅ ଚାକିରି କଲେ ସେ ଋଣ ଶୁଝିବ, ବାପା ମାଆ କ'ଣ ସ୍ୱପ୍ନ ଦେଖିବା ଭୁଲ? କ'ଣ ଆମେ ସ୍ୱପ୍ନ ଦେଖିବା ଭୁଲ? ଆମେ ଚାକିରି କରିବୁ, ଆମ ଲାଇଫ୍ ଷ୍ଟାଇଲ୍ ଏମିତି ହେବ? କିନ୍ତୁ ଆମେ 3 ବର୍ଷ 4 ବର୍ଷ ଧରି ଆଜି ବି ସରକାରଙ୍କ ସହିତ ସଂଘର୍ଷ କରୁଛୁ, କିନ୍ତୁ ବୋଧେ ସରକାରଙ୍କ କାନରେ କଥା ପଡ଼ୁନି। ତଥାପି ମଧ୍ୟ ଆମେ ଜଡ଼ ହସ୍ତରେ ନିବେଦନ କରୁଛୁ ସରକାରକୁ, କୌଣସି ପ୍ରକାର ଆମମାନଙ୍କ ଦାବି ଶୁଣନ୍ତୁ, ଆମମାନଙ୍କୁ ନିଯୁକ୍ତି ଦିଅନ୍ତୁ, ଏତିକି ଆମର ଗୁହାରି, ଆଉ କିଛି ନାହିଁ। ଅନ୍ୟଥା ଏ ପ୍ରକାର ଯେଉଁ ରାଲି ଆଜି ଅନଶନରେ ବଦଳିବ, ରାଜରାସ୍ତାକୁ ଓହ୍ଲାଇବୁ, ଆଉ ନଦବି ଆମର ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଇଠି ଏମିତି ଅକ୍ଷୟ ପିଆ ଆଦି ପଡ଼ି ରହିବୁ। ଏ ସରକାର 20 ବର୍ଷ ଭିତରେ କେତେ ମାନେ ସେ ଜାଣିପାରୁନାହାନ୍ତି, 32 ବର୍ଷ ଭିତରେ ପୋଷ୍ଟ କାଢ଼ୁନାହିଁ, 32 ବର୍ଷ ଏଜ୍ ବି ମୋର ବି ଯାଇସାରିଲାଣି, ମୁଁ ଆସିବା କଥା ନୁହେଁ, ଖାଲି ବାଧ୍ୟକୁ ଆସିଛି ଏମିତି। ଆମେ ବି OTT ଓଷ୍ଟେଡ଼ ଆଉ BED କ୍ଲିଅର କରି ରହିଛୁ, ବୟସ ଯାଇସାରିଲାଣି, ଆମେ କରିବୁ କ'ଣ? ଯେଉଁ ଆଶା ବାପା ମାଆ ରଖିଥିଲେ ପିଲାଙ୍କୁ, ଆମେ ଚାକିରି କରିକି ବାପା ମାଆ ପୋଷିବା କଥା, କିନ୍ତୁ ବାପା ମାଆଙ୍କୁ ତ ମାନେ ଖାଇବା ପାଇଁ ବି ନାହିଁ, ଛୁଆ ବି ଅଛନ୍ତି, ଏବେ ଖାଇଦେବି ମାନେ କଷ୍ଟ, କେତେ କଷ୍ଟ ରହୁଛନ୍ତି, ସେ କଷ୍ଟ ଇଏ ପ୍ରଶାସନ ମାନେ ନିଜେ ଘଣ୍ଟେ ଅଧଘଣ୍ଟେ ଉପାସ ରହିକି 5 ମିନିଟ୍ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରୁ, ଆଉ ଆମ ଜାଗାରେ ଆସିକି ସିଏ ରହିକି ଜାଣୁ ମାନେ କେତେ କଷ୍ଟ। ଆମେ ବି ଏପର୍ଯ୍ୟନ୍ତ ବି ଆସିଛୁ, ପଇସା ବି ଆମ ପାଖରେ ନାହିଁ, ଆମେ ବହୁ କଷ୍ଟ ଉପାସ ଭୋଗ ରହିଛୁ, କିନ୍ତୁ ସେମାନେ ବେଶୀ ଆକାରରେ ପୋଷ୍ଟ କାଢ଼ି ପିଲା ପ୍ରାୟ 100,000 ପାଖାପାଖି ପିଲା ଅଛନ୍ତି, ଆସିନାହାନ୍ତି ସତ, ଯେତିକି ବି ଆସୁଛନ୍ତି, କିନ୍ତୁ ପୋଷ୍ଟ ଅଧିକ ମାତ୍ରାରେ ବାହାରିବା ଦରକାର, ଆଉ 42 ବର୍ଷ ହେବା ଦରକାର।